ଆଜିର ଟପିକ୍ ହେଉଛି ପତିତପାବନ କାହିଁକି ମନ୍ଦିରରେ ଅବସ୍ଥାପିତ। ଯେଉଁ ଆମେ ଏଣ୍ଟ୍ରାନ୍ସ ଶ୍ରୀମନ୍ଦିର ଭିତରକୁ ଯେଉଁ ଏଣ୍ଟ୍ରାନ୍ସ କରୁଛେ, ଏଣ୍ଟ୍ରାନ୍ସକୁ ଗଲାବେଳକୁ ଯେଉଁ ଆମର ପତିତପାବନ ମୂର୍ତ୍ତି ଆମେ ଦେଖୁଛେ, ଯାହାଙ୍କୁ ଦର୍ଶନ କରି ଆମେ ମନ୍ଦିର ଭିତରକୁ ଯାଉଛେ, ସେ କେବେଠାରୁ ଅଛନ୍ତି ମନ୍ଦିର ଭିତରେ, କାହିଁକି ଅଛନ୍ତି, ତାର ମୁଖ୍ୟ କାରଣଟା କ'ଣ, କେଉଁ କାରଣରୁ ଆମର ସେଠି ପତିତପାବନଙ୍କୁ ସ୍ଥାପିତ କରିବାକୁ ପଡ଼ିଲା। ମନ୍ଦିର ଭିତରେ ତ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଜୀଉଙ୍କର ମୂର୍ତ୍ତି ଅଛି, ତାପରେ ମଧ୍ୟ ଆମେ ପତିତପାବନ ମୂର୍ତ୍ତିକୁ କାହିଁକି ସେଠି ସ୍ଥାପନ କଲେ। ଗୋଟେ ସମୟର କଥା, ଥରେ ମୋଗଲ ରାଜା ଆମର ପୁରୀ ଉପରେ ଆକ୍ରମଣ କରିଥିଲେ ଶ୍ରୀମନ୍ଦିର ଲୁଣ୍ଠନ ପାଇଁ। ସେ ସମୟର ଗଜପତି ମହାରାଜ ଏବଂ ତାଙ୍କ ମଧ୍ୟରେ ଘୋର ଘମାସାନ ଲଢ଼େଇ ହେଇଥିଲା, ଯେଉଁଥିରେ ଆମର ଗଜପତି ମହାରାଜ ପରାଜୟର ସାମ୍ନା କରିଥିଲେ। ପରାଜୟ ହେବା ପରେ ମୋଗଲ ରାଜା ଏକ ସର୍ତ୍ତ ରଖିଲେ ଯେ ଯଦି ତୁମେ ମୋର ସର୍ତ୍ତରେ ରାଜି ହେଇଯିବ, ମୋ ଶରଣକୁ ଆସିବ, ଆଉ ମୋର ଗୋଟିଏ ଯୋଡ଼ିଏ ସର୍ତ୍ତ, ତିନିଟା ସର୍ତ୍ତ ତାଙ୍କର ଥିଲା, ସେ ତିନିଟା ଯାକ ସର୍ତ୍ତ ଯଦି ତୁମେ ପୂରଣ କରିବ, ତାହେଲେ ମୁଁ ତୁମର ନା ଆଉ କେବେ ଗଜପତି ମହାରାଜଙ୍କ ଉପରେ ନା ଶ୍ରୀମନ୍ଦିର ଉପରେ କେବେ ଆକ୍ରମଣ କରିବି ନାହିଁ। ସେଇଦିନଠାରୁ ମଧ୍ୟ ମୋଗଲମାନେ ଆଉ ଆକ୍ରମଣ କରିବା ପ୍ରାୟ ବନ୍ଦ କରିଦେଲେ। ତ ରାଜାକୁ ଯେତେବେଳେ ସର୍ତ୍ତ ରଖାଗଲା, ରାଜା ସର୍ତ୍ତ ନ ଶୁଣିକିରି ହଁ ମାରି ଦେଇଥିଲେ, ସେ ସର୍ତ୍ତ ପାଇଁ ରାଜି ହେଇଗଲେ। ଯାହାଫଳରେ ମୋଗଲ ରାଜା ବିଧର୍ମୀ କରିବା ପାଇଁ ରାଜାଙ୍କୁ, ଆମର ଗଜପତି ମହାରାଜାଙ୍କୁ କ'ଣ କଲେ ନା ନିଜର ଯେଉଁ ଝିଅ ଥିଲା, ଝିଅ ସାଥିରେ ବିବାହ କରିଦେଲେ। ବିବାହ କଲା ପରେ ଆମର ଗଜପତି ମହାରାଜ ଆଉ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁକା ବାରଣ କରାଗଲା। କାହିଁକି ନା ଯେଉଁ ବିଧର୍ମୀମାନେ ଆମର ହିନ୍ଦୁ ଧର୍ମ ଅନୁସାରେ, ଯେମିତି କଳା ପାହାଡ଼, କଳା ପାହାଡ଼ କ'ଣ କରିଥିଲା ନା ଅଲଗା ଜାତିରେ ବିବାହ କରିଥିବାରୁ ତାକୁ ଆମର ସମ୍ପ୍ରଦାୟ ତଥା ବ୍ରାହ୍ମଣ ସମାଜ, ଶ୍ରୀମନ୍ଦିର ପ୍ରଶାସନ ସମାଜ, ସେ ତାପରେ ପଣ୍ଡିତମାନେ ତାଙ୍କୁ ବାରଣ କରିଥିଲେ। ସେଇଭଳି ରାଜା ଗଜର ଆମର ଗଜପତି ମହାରାଜଙ୍କୁ ସେତେବେଳର ଯେଉଁମାନେ ପଣ୍ଡିତ ଥିଲେ ତାଙ୍କୁ ବାରଣ କଲେ ଯେ ନାଇଁ, ଆପଣ ବିଧର୍ମୀ ହେଇଗଲେଣି, ଆପଣ ଅଲଗା ଜାତିରେ ବିବାହ କରିଛନ୍ତି, ଆପଣଙ୍କୁ ଆଉ ମନ୍ଦିର ଭିତରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଯାହାଫଳରେ ସେ ବହୁତ ଧିକ୍କାର ମନକୁ ଆଣିଲେ ଏବଂ ଗଜପତି ମହାରାଜ କହିଲେ, ମୋର ଏଇ ଜୀବନ ବି ରହିବା ଧିକ୍, ମୁଁ ତ ଭଗବାନଙ୍କର ସେବା କରିପାରିବିନି, ଭଗବାନଙ୍କ ଦର୍ଶନ କରିପାରିବିନି, ତାହେଲେ ମୋର ଇଏ ଜୀବନ ରହିକି ଲାଭ କ'ଣ? ସିଏ ସେଇଠୁ ଶ୍ରୀମନ୍ଦିର ବାହାରକୁ ଆଉ ଭିତରକୁ ତ ପ୍ରବେଶ କଲେନି, ବଡ଼ଦାଣ୍ଡରେ ରହିକରି ଆମର ସୁଦର୍ଶନ ଚକ୍ରକୁ ଅନେଇକିରି ସେ ସେଇଠୁ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ପାଇଁ ମୋର ଧର୍ମ ତ୍ୟାଗ କରିଦେଲି, ମୁଁ ପରାଜୟ ହେଲି, ଆପଣଙ୍କ ମନ୍ଦିରକୁ ଲୁଣ୍ଠନ କରିବାକୁ ଆସିଥିଲେ, ମୁଁ ଯଦି ପରାଜୟ ହେଲି, ମୋର କ'ଣ ବି ଭୁଲ ଥିଲା? ମୋର କ'ଣ ବି ଭୁଲ ଥିଲା ଯେ ମୁଁ ମୋତେ ବିଧର୍ମୀ ହେବାକୁ ପଡ଼ିଲା? ଏଇଭଳିଆ ଜନ୍ମ ମୋତେ କାହିଁକି ଦେଲ ଯେ ମୁଁ ଆପଣଙ୍କ ଦର୍ଶନ ବି ଟିକେ ପାଇବିନି? ହଉରେ କାଳିଆ, ତୁ ଭଲରେ ରହ, ତୁ ଭଲରେ ଥା, ମୋର ମୋତେ ଯେମିତି ରଖିଲୁ ରଖିଲୁ, ମୁଁ ବି ତୋର ଦର୍ଶନ ଆଉ କରିପାରିବିନି। ଏଇ ଦୁଃଖ ନେଇକି ମହାରାଜ ନିଜର ଫେରିଗଲେ ସେଠୁ, ଆଉ ମନ୍ଦିର ଭିତରକୁ ପ୍ରବେଶ ନ କରିପାରି ଫେରିଗଲେ। ଫେରିଗଲା ପରେ କିଛି ଦିନ ମଧ୍ୟରେ ପଣ୍ଡିତମାନଙ୍କୁ ସ୍ୱପ୍ନାଦେଶ ହେଲା ଆଉ ସେବାୟତଙ୍କୁ ସ୍ୱପ୍ନାଦେଶ ହେଲା ଯେ ତମେ ଗୋଟିଏ କାମ କର, ଏଇ ଯେମିତି ଗଜପତି ମହାରାଜ ଓ ଅନ୍ୟ ବିଧର୍ମୀମାନେ ଯେମିତି ମୋର ଦର୍ଶନରୁ ବଞ୍ଚିତ ନ ହୁଅନ୍ତି ଭବିଷ୍ୟତରେ, ସେଥିପାଇଁ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୋର ଗୋଟେ ପତିତପାବନ ମୂର୍ତ୍ତି ନେଇ ସେଠି ସ୍ଥାପନ କର, ଯାହାଫଳରେ ଯେଉଁ ବିଧର୍ମୀମାନେ କିମ୍ବା ଅନ୍ୟ ଧର୍ମରୁ, ଅନ୍ୟ ଜାତିରୁ, ଅନ୍ୟ ଯେକୌଣସି ସମ୍ପ୍ରଦାୟରୁ ଆସନ୍ତୁ ନା କାହିଁକି, ମୋର ଦର୍ଶନରୁ କେହି ବଞ୍ଚିତ ରହିବେନି। ସେବେଠାରୁ ଶ୍ରୀମନ୍ଦିର ଏଣ୍ଟ୍ରାନ୍ସରେ ପତିତପାବନଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ସେବେଠାରୁ ବିଧର୍ମୀଠୁ ଆରମ୍ଭ କରି ସମସ୍ତେ ଯିଏ ବି ଯାଉନ୍ତୁ, ତାଙ୍କ ଦର୍ଶନ କଲା ପରେ ଯାଇ ଆମେ ମନ୍ଦିରକୁ ଯାଇକି ଅଲଗା ଦେବତାମାନଙ୍କୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ଶ୍ରୀଜୀଉମାନଙ୍କର ଦର୍ଶନ କରିପାରୁଛୁ। ଧନ୍ୟବାଦ।